ଦର୍ଶକ ବନ୍ଧୁ, ଆସୁଛି ନୂତନ ବର୍ଷ। 2023ରେ ହେବାକୁ ଯାଉଛି ମହାବିପତ୍ତି। 2023ରେ ଶିଶୁ ଆଉ ବୃଦ୍ଧଙ୍କ ଉପରେ ପଡ଼ିବ ବିପଦ। ଆଉ ହେବାକୁ ଯାଉଛି ବିଶ୍ୱଯୁଦ୍ଧ, ଯାହା ପ୍ରଳୟ ସୃଷ୍ଟି କରିବ। ସାରା ବିଶ୍ୱରେ ଘଟିବାକୁ ଯାଉଛି ଭୟଙ୍କର ଘଟଣା। ଦର୍ଶକ ବନ୍ଧୁ, ଆମେରିକା ଭଳି ଦେଶରେ ଭୟଙ୍କର ଯୁଦ୍ଧର ଆରମ୍ଭ ହେବ। କ'ଣ ସବୁ ରହିଛି 2023ରେ ବିପଦ, ଆଜି ଆମେ ଜାଣିବା ଏ ଭିଡ଼ିଓରେ। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ 2023କୁ ନେଇ। ସବୁ ଭିଡ଼ିଓରେ ସବୁ କହୁଛନ୍ତି 2023ରେ ବଡ଼ ବିପଦ ହେବାକୁ ଯାଉଛି। ଅସଲରେ କ'ଣ ବଡ଼ ବିପଦ ହେବାକୁ ଯାଉଛି, କେହି କହୁନାହାନ୍ତି। କିନ୍ତୁ ଆମେ ଆଜି ଏ ଭିଡ଼ିଓରେ ଜାଣିବା ନାସୋତଦମସ୍ ଆଉ ମାଳିକାର ଭବିଷ୍ୟବାଣୀ କ'ଣ କହୁଛି। 2023ରେ ଆରମ୍ଭ ହେବ ଯୁଦ୍ଧ। ସେ ଯୁଦ୍ଧରେ କ୍ଷୟକ୍ଷତି ବହୁତ ହେବ। ବହୁତ ଲୋକ ଯୁଦ୍ଧରେ ଜୀବନ ହାରିବେ। ଦର୍ଶକ ବନ୍ଧୁ, 2023କୁ ନେଇ କ'ଣ କହେ ମାଳିକା? ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି। ହଇବ ଲହଡ଼ି ପଡ଼ୁଥିବ ମାଡ଼ି ବଡ଼ ଦେଉଳରୁ କାନ୍ଦି। ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। ନୀଳଚକ୍ରପୁର ପତାକା ଉଡ଼ିବ, ପଡ଼ିବ ସମୁଦ୍ର କୂଳେ। ଦର୍ଶକ ବନ୍ଧୁ, ମାଳିକାରେ ଲେଖା ହୋଇଛି, ସମୁଦ୍ରର ପାଣି ମନ୍ଦିରକୁ ମାଡ଼ି ଆସିବ। ପାଣି ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀକୁ ଆଘାତ କରିବ। ଏହାର ଅର୍ଥ ସମୁଦ୍ର ମେଘନାଦ ପାଚେରୀକୁ ପାଣିରେ ଠେଲିବା ପାଇଁ ଚେଷ୍ଟା କରିବ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ, ଏହାର ଅର୍ଥ ଦର୍ଶକ ବନ୍ଧୁ, ଉତ୍ତର ଦିଗରୁ ଯୁଦ୍ଧର ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହି କିଛି ଦିନ ପୂର୍ବରୁ ଚାଇନା ଭାରତ ମୁହାଁମୁହିଁ ଦେଖିଥିବେ। ଏହା ମାନେ ଯୁଦ୍ଧର ଆରମ୍ଭ ହୋଇଗଲାଣି। ଆଉ ଦର୍ଶକ ବନ୍ଧୁ, ନୀଳଚକ୍ରରୁ ପତାକା ଛିଡ଼ି ସମୁଦ୍ରରେ ପଡ଼ିବ। ଏହା ଥରୁଟିଏ ମଧ୍ୟ ହୋଇସାରିଛି। ପୁଣି ଥରେ 2023ରେ ଉଡ଼ିକି ପଡ଼ିବ, ଯାହାକି ପ୍ରଳୟର ସଂକେତ ହେବ। ଦର୍ଶକ ବନ୍ଧୁ, 2023ରେ ଉତ୍ତରରୁ ୱାର୍ଲଡ ୱାର 3 ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି ମାଳିକାରେ। ଏହା ତ ଆପଣମାନେ ଜାଣିଥିବେ, 2022ରେ ଛୋଟ ଛୋଟ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହେଲାଣି। 2023 ଜୁନ୍ ଜୁଲାଇ ଭିତରେ ବିଶ୍ୱର ବଡ଼ ବଡ଼ ଦେଶ ମଧ୍ୟ ଯୁଦ୍ଧର ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଚାଇନା ହିଁ ପ୍ରଥମେ ଯୁଦ୍ଧ ଆରମ୍ଭ କରିବ। ବିଶ୍ୱରେ ଭାରତ ସହ ଲାଗିବା ପାଇଁ ଚେଷ୍ଟା କରିବ। ଜାଣି ରଖନ୍ତୁ, ଚାଇନା 3 ନମ୍ବରରେ ଅଛି ବିଶ୍ୱରେ ଅସ୍ତ୍ରଶସ୍ତ୍ର ରଖିବାରେ, ଆଉ ଆମ ଭାରତ ହେଉଛି 4 ନମ୍ବରରେ। ନିଶ୍ଚିନ୍ତ ଭାବରେ ଚାଇନା ପାଖରେ ଅଧିକ ଅସ୍ତ୍ରଶସ୍ତ୍ର ଅଛି ଭାରତ ଅପେକ୍ଷା। ଦର୍ଶକ ବନ୍ଧୁ, ଚାଇନାକୁ ରୁଷ ସପୋର୍ଟ କରିବ, କାହିଁକି ନା ରୁଷରୁ ତୈଳ ବେଶୀ ମାତ୍ରାରେ କିଣୁଛି। ଆଉ ଯେହେତୁ ବେଶୀ ମାତ୍ରାରେ ଫାଇନାନ୍ସିଆଲ ସପୋର୍ଟ ମିଳୁଛି ରୁଷକୁ, ରୁଷ ସପୋର୍ଟ କରିବ ଚାଇନାକୁ। ସେପଟେ ଭାରତକୁ ଆମେରିକା ମଧ୍ୟ ସାହାଯ୍ୟ କରିବ। ମାଳିକା ଅନୁସାରେ 2021-22ରେ ଚାଇନା ଅଳ୍ପ ଅଳ୍ପ ଭାବରେ ଭାରତ ସହ ଯୁଦ୍ଧ କରିବ, ଆଉ 2023ରେ ଘମାଘୋଟ ଭାବରେ ଯୁଦ୍ଧ କରିବ ଭାରତ ସହ ଆଉ ଅନ୍ୟ ଦେଶମାନଙ୍କ ସହ ମଧ୍ୟ। ମାଳିକା ଅନୁସାରେ ମାଘ ମାସ ଅମାବାସ୍ୟା ଦିନ ଶନିଚର କୁମ୍ଭ ରାଶିକୁ ଆସିବେ, ମାନେ ଜାନୁଆରୀ 2023ରେ ଫେରିବେ। ଦର୍ଶକ ବନ୍ଧୁ, ନାସୋତଦମଙ୍କର ଭବିଷ୍ୟବାଣୀକୁ ଯଦି କହିବା, 2023ରେ ବୃଦ୍ଧ ଆଉ ବାଳକଙ୍କୁ ବେଶୀ ଆଘାତ ଲାଗିବ। ମାନେ 2023 ବୃଦ୍ଧ ବାଳକଙ୍କ ପାଇଁ ପ୍ରଳୟର ସମୟ। ଆଉ ଗାଈଗୋରୁଙ୍କ ମଧ୍ୟ ଜୀବନ ବିପଦରେ ପଡ଼ିଯିବ। ବୃଦ୍ଧ, ବାଳକ ଆଉ ଗାଈଗୋରୁଙ୍କ ପାଇଁ 2023 ପୁରା ଖରାପ ବର୍ଷ। କଳି ଆଗତ ଭବିଷ୍ୟତ ବଳରାମ ଦାସଙ୍କ ଅନୁଯାୟୀ 2023ରେ ଓଡ଼ିଶାରେ ଜଳ ମାଡ଼ି ଆସିବ ଆଉ ମରୁଡ଼ି ମଧ୍ୟ ହେବ। ବଳରାମ ଦାସଙ୍କ ଭବିଷ୍ୟବାଣୀ ଅନୁସାରେ 2023ରେ ଦୁର୍ଭିକ୍ଷ ହେବ, ମରୁଡ଼ି ହେବ, ଆଉ ଶେଷରେ ସମୁଦ୍ର ଓଡ଼ିଶାର କିଛି ଭାଗରେ ମାଡ଼ିଯିବ। ଆପଣମାନେ ଭାବୁଥିବେ, କ'ଣ ଏଥିରୁ ରକ୍ଷା ମିଳିପାରିବନି? ରକ୍ଷା ମିଳିପାରିବ ଦର୍ଶକ ବନ୍ଧୁ। ଗୋଟିଏ ମାତ୍ର ରାସ୍ତା, ଭଗବାନଙ୍କର ଶରଣ ନେବା ଆଉ ସତ୍ମାର୍ଗରେ ଚାଲିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।